ନମସ୍କାର ହେଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହିପରି ଖବର ସବୁଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଜାନୁଆରୀ ଫେବୃଆରୀରେ ଭାରତରେ ହୋଇପାରେ ଓମିକ୍ରନ୍ ବିସ୍ଫୋରଣ। ପୃଥିବୀର 77 ଦେଶରେ ଓମିକ୍ରନ୍ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଆସନ୍ତା ଜାନୁଆରୀ ଫେବୃଆରୀ ମାସରେ ଭାରତରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ଯାଏଁ ଭାରତର 10ଟି ରାଜ୍ୟରୁ ମୋଟ 65 ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦର ଜଣେ 7 ବର୍ଷୀୟ ଛୁଆ ଏହି ମହାମାରୀରେ ଆକ୍ରାନ୍ତ ହୋଇଛି। ନମ୍ବର 2, କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ପ୍ରଥମେ ଦିଆଯିବ ବୁଷ୍ଟର ଡୋଜ୍। ଦେଶରେ କରୋନା ମହାମାରୀ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଏବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ଏହିପରି ସ୍ଥଳେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଉପରେ ଚିନ୍ତା କରାଯାଉଛି। ଭାରତରେ ଯେଉଁମାନେ କୋଭାକ୍ସିନ୍ ଟିକା ଗ୍ରହଣ କରିଛନ୍ତି ସେମାନଙ୍କୁ ପ୍ରଥମେ କୋଭିଡ୍-19 ଟିକାର ବୁଷ୍ଟର ଡୋଜ୍ ଦିଆଯିବ ବୋଲି କୁହାଯାଇଛି। ନମ୍ବର 3, ତାମିଲନାଡୁ ହେଲିକପ୍ଟର କ୍ରାଶ୍ ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂହ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ବେଙ୍ଗାଲୁରୁର ସେନା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଡିସେମ୍ବର 8 ତାରିଖରେ କୁନ୍ନୁରଠାରେ ଘଟିଥିବା ଭୟଙ୍କର ହେଲିକପ୍ଟର କ୍ରାଶ୍ ଘଟଣାରେ ସିଡିଏସ୍ ବିପିନ୍ ରାୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 4, ପ୍ରଥମ ଥର ପାଇଁ ମନୁଷ୍ୟ ଦ୍ୱାରା ନିର୍ମିତ ଗୋଟାଏ ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିବା ପରେ ଏକଦା ଅସମ୍ଭବ ବୋଲି ମନେ ହେଉଥିବା କଥା ସମ୍ଭବ ହୋଇଛି। ଘଟଣାଟି ହେଲା ନାସା ଦ୍ୱାରା ପ୍ରେରିତ ଏକ ମହାକାଶଯାନ ସୂର୍ଯ୍ୟର କରୋନାକୁ ସ୍ପର୍ଶ କରିଛି। କରୋନା ହେଉଛି ପ୍ରାୟ 2 ନିୟୁତ ଡିଗ୍ରୀ ଫାରେନହାଇଟ୍ ବିଶିଷ୍ଟ ଅତ୍ୟନ୍ତ ଉତ୍ତପ୍ତ ପରିବେଶ। ପାର୍କର ସୋଲାର ପ୍ରୋବ୍ ନାମରେ ଉକ୍ତ ରକେଟ୍ ସିପ୍ ଏପ୍ରିଲ 28 ତାରିଖ ଦିନ ସୂର୍ଯ୍ୟର ସବା ଉପର ବାୟୁମଣ୍ଡଳ କରୋନା ମଧ୍ୟରେ ସଫଳତାର ସହ ପ୍ରବେଶ କରି ଉଡ଼ିଯିବା ବେଳେ ସୂର୍ଯ୍ୟପୃଷ୍ଠର କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରିଛି। ନମ୍ବର 5, କିଛି ଦିନ ପୂର୍ବରୁ ସମସ୍ତ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିଲା ରିଲାଏନ୍ସ ଜିଓ। ପ୍ରିପେଡ୍ ପ୍ଲାନ୍ ବୃଦ୍ଧି କରିବା ପରେ ଏବେ ଆଉ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି ଜିଓ। କିଛି ଦିନ ପୂର୍ବେ 119 ଟଙ୍କାର ପ୍ଲାନ୍ ଲଞ୍ଚ କରିଥିଲା ଜିଓ, ଆଉ ଏବେ 1 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ଜିଓ ମୋବାଇଲ ଆପ୍ରେ ଦେଖିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଜିଓ ୱେବସାଇଟ୍ରେ ଏହି ପ୍ୟାକ୍କୁ ଲିଷ୍ଟିଂ କରାଯାଇ ନାହିଁ। ଏହି 1 ଟଙ୍କାର ପ୍ୟାକ୍କୁ ଆପଣ ଭାଲ୍ୟୁ ସେକ୍ସନରେ ଯାଇ ଦେଖିପାରିବେ। ଭାଲ୍ୟୁ ସେକ୍ସନର ଅଦର ପ୍ଲାନ୍ରେ ଆପଣ ଏହି ନୂଆ ପ୍ଲାନ୍କୁ ଦେଖିପାରିବେ। 1 ଟଙ୍କାର ଏହି ପ୍ରିପେଡ୍ ପ୍ଲାନ୍ରେ 100 MB ଡାଟା ମିଳିଥାଏ, ଯାହାର ଭ୍ୟାଲିଡିଟି ହେଉଛି 1 ମାସ। ନମ୍ବର 6, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଇତିହାସରେ ବଡ଼ ସଫଳତା। ସ୍ମାର୍ଟ ଚିକିତ୍ସା ପାଇବେ 3.5 କୋଟି ଲୋକ। ମାଲକାନଗିରିରୁ ଅଗଷ୍ଟ 20 ତାରିଖରେ ଆରମ୍ଭ ହୋଇଥିବା ସେବା ଓ ପ୍ରତିବଦ୍ଧତାର ଏହି ଅଭିଯାନ ଆଜି ଯାଜପୁରରେ ଉଦ୍ଯାପିତ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ସାମିଲ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ। ରାଜ୍ୟର ଗରିବ ଲୋକଙ୍କୁ ସବୁଦିନ ପାଇଁ ଚିକିତ୍ସା ଖର୍ଚ୍ଚରୁ ମୁକ୍ତି ମିଳିଛି। ନମ୍ବର 7, ମାଡ଼ି ଆସୁଛି ଜାଡ଼। ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ, ଯାହାର ପ୍ରଭାବ ଶୀତର ପ୍ରକୋପ ବଢ଼ିବ। ଏପରି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ଗତକାଲି 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ବେଳେ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନମ୍ବର 8, ହଂକଂର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ଯେ ନିଆଁ ଲାଗିବା ଯୋଗୁଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭିତରେ 300ରୁ ଅଧିକ ଲୋକ ଫସି ରହିଛନ୍ତି। ସେହିପରି 12 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ହଂକଂରେ ଥିବା ଏହି ୱାର୍ଲଡ ଟ୍ରେଡ୍ ସେଣ୍ଟର ହେଉଛି ସହରର ସବୁଠାରୁ ଲୋକପ୍ରିୟ ମଲ୍। 38 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ଉଭୟ ଅଫିସ୍ ଓ ମଲ୍ ରହିଛି। ଏଠାରେ ଭୀଷଣ ନିଆଁ ଲାଗିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନମ୍ବର 9, ପରିବେଶ ଭିତ୍ତିକ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ବୁଧବାରଠାରୁ ରାଜ୍ୟର 7ଟି ସ୍ଥାନରେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସୂଚନା ଅନୁସାରେ 2022 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ ଚାଲିବ। ଚଳିତ ବର୍ଷ କୋଣାର୍କ, ଚନ୍ଦ୍ରଭାଗା ବେଳାଭୂମି ସମେତ ହୀରାକୁଦ, ଦାରିଙ୍ଗବାଡ଼ି, ସାତକୋଶିଆ, ଭିତରକନିକା, ଗଞ୍ଜାମର ପତି ସୋନାପୁର ବେଳାଭୂମି ଏବଂ କୋରାପୁଟର ପୁଟସିଲ ପ୍ରାକୃତିକ ପରିବେଶରେ ଏହି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ରହଣି ପାଇଁ ସେଠାରେ ଅସ୍ଥାୟୀ କୁଟୀର ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ବ୍ୟବସ୍ଥା କରାଯାଇଛି। ନମ୍ବର 10 ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ବିରାଟ କୋହଲି। ବୁଧବାର ଭର୍ଚୁଆଲ ପ୍ରେସ୍ କନଫରେନ୍ସ ଏହା ସ୍ପଷ୍ଟ କରି କୋହଲି କହିଛନ୍ତି ଯେ ଭାରତର ଆଗାମୀ ଦକ୍ଷିଣ ଆଫ୍ରିକା ଗସ୍ତରେ ଟେଷ୍ଟ ସହ ସେ ଦିନିକିଆ ଦଳରେ ଉପଲବ୍ଧ ରହିବେ। ରୋହିତ ଶର୍ମା ଓ ତାଙ୍କ ମଧ୍ୟରେ କୌଣସି ମତଭେଦ କି ମତାନ୍ତର ନାହିଁ। ମୁଁ ରୋହିତ ଏବଂ କୋଚ୍ ରାହୁଲ ଦ୍ରାବିଡଙ୍କ 100% ସମର୍ଥନ କରିବି ବୋଲି କହିଛନ୍ତି ବିରାଟ କୋହଲି। ଏହି ନ୍ୟୁଜ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।